ସବୁ ଆଜ୍ଞା ପୁରୁଣା ବହିରେ ନୂଆ ମଇଳା। ଅତୀତରେ କଂଗ୍ରେସ ସରକାର ଯାହା ଯାହା କରିଥିଲେ, କେବଳ ଏମାନେ ନାମ ଚେଞ୍ଜ କରିବାରେ ବ୍ୟସ୍ତ ଅଛନ୍ତି। ପରିବର୍ତ୍ତନ କାହିଁ? ଆମେ ତ ଗରିବ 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 କହି ଆଜି 78 ବର୍ଷ ହେଇଗଲାଣି ସ୍ୱାଧୀନତା ହେବାର ଭାରତର, କିନ୍ତୁ କ'ଣ ଗରିବ 78 ବର୍ଷ ଭିତରେ ଏପର୍ଯ୍ୟନ୍ତ ଧନୀକୁ ରୂପାନ୍ତରିତ ହେଇପାରୁନାହାନ୍ତି? ବିଭିନ୍ନ ଯୋଜନା, ସରକାରୀ ଯୋଜନା ରହୁଛି। ଆଜି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆଜି ଓଡ଼ିଶା ଗସ୍ତକୁ ଆସିଥିଲେ, ଆମେ ଯୋଜନାକୁ କେବେ କେହି ବିରୋଧ କରୁନାହୁଁ, ସମସ୍ତେ ପାଆନ୍ତୁ। କିନ୍ତୁ ଆମର ଦାବି ଅଛି, କଂଗ୍ରେସ ଦଳ ଦାବି କରିଛି ଏ ଯୋଜନା ସମସ୍ତଙ୍କ ମଧ୍ୟରେ ବିତରଣ କରାଯାଉ। ସେଠି ପାତର ଅନ୍ତର କ'ଣ ପାଇଁ? ଯଦି ନ ଦେଇପାରିବେ, ନିର୍ବାଚନ ପୂର୍ବରୁ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖାଏଁ ତାଙ୍କ ଆକାଉଣ୍ଟରେ ଦେବେ, କିନ୍ତୁ ଆଜି 5,000 କ'ଣ ପାଇଁ? ଆଉ କେବେ ବର୍ଷକୁ 5,000 ବା ବର୍ଷକୁ ଦୁଇଥରରେ 10,000 ଦେବେ, 5 ବର୍ଷରେ 50,000 ଦେବେ। କ'ଣ ଅର୍ଥନୈତିକ ବିକାଶ ହେଇପାରିବ ଲୋକମାନଙ୍କର? ଆଜିକ କଥାକୁ ଆସନ୍ତୁ। ଅଛି ଖାଇବା ତେଲର ରେଟ୍ ବଢ଼ିଯାଇଛି 20 ଟଙ୍କା ପ୍ରତି ଲିଟରରେ। ତାକୁ କିଏ ଦେବ? ଏଇ ଗରିବ ଲୋକ ତ ଦେବେ। କାହା ପାଖରୁ ଆସିବ ସେ ଟଙ୍କା? ଏ ବାଟେ 5,000 ଦିଆଗଲା, ସେ ବାଟେ 20 ଟଙ୍କା ଲେଖା ପୁଣି ଲିଟରରେ ଆଦାୟ କରିଦିଆଗଲା। ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ଆମ ଦେଶରେ, ଅର୍ଥନୈତିକ ସ୍ଥିରତା ଆଣିବା ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ବିଭିନ୍ନ ଯୋଜନାର ପରିବର୍ତ୍ତନ ହେବା ଦରକାର। ସେତେବେଳେ ସେ ଦେଉଥିଲେ କାଳିଆ ଯୋଜନା, ଆଜି ଇଏ କରିଦେଲେ CM କିଷାନ ଯୋଜନା। ତେଣୁ ଏଇ ଯେଉଁ ଖାଲି ନେମ୍ ଚେଞ୍ଜର ହେଉଛନ୍ତି, ଗେମ୍ ଚେଞ୍ଜ ନାହିଁ। ଗେମ୍ କ'ଣ ଚେଞ୍ଜ ଅଛି ମୋତେ କୁହନ୍ତୁ। ଆଜି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କ'ଣ କାମ ହେବ? ଆପଣ ଯଦି 5,000 ଦେଖିବେ, 6 ମାସରେ ପାଇବେ, ତାହେଲେ ପ୍ରତ୍ୟେକ ଦିନକୁ ପଡ଼ୁଛି 27 ଟଙ୍କା। 27 ଟଙ୍କାରେ ଆଜିକା ଦିନରେ କ'ଣ ଅର୍ଥନୈତିକ ବିକାଶ ହେଇପାରିବ ମାଆମାନଙ୍କର? ସେଇଟା ବିଚାର କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ ଯେ ଏଟାକୁ ବିଚାର କରାଯାଉ ଏବଂ ଏହାର ଅର୍ଥନୈତିକ ରାଶି ବୃଦ୍ଧି କରାଯାଉ। ଯଦି ତାଙ୍କୁ ସାମାଜିକ ସ୍ତରରେ ସାମିଲ କରାଯିବ, ତେବେ ନିଶ୍ଚିତ ରୂପେ ଏ ଅନୁଦାନ ରାଶି ବଢ଼ାଇବା ଦରକାର ଅଛି। ଆଉ ଯେଉଁ ପାତର ଅନ୍ତର ଚାଲିଛି ଯେ ଇଏ ପାଇବ ସିଏ ପାଇବନି, ସେମିତି ନ କରାଯାଇ ସବୁ ବର୍ଗର ମହିଳାମାନଙ୍କୁ ଏଥିରେ ସାମିଲ କରାଯାଉ ଏବଂ ସମସ୍ତଙ୍କୁ ଏ ସୁଭଦ୍ରା ଯୋଜନା ପ୍ରଦାନ କରାଯାଉ। ଆଜି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ପୂର୍ବରୁ ରାଜ୍ୟରେ ଶାସନ କରୁଥିବା ସରକାର ଯାହା କରୁଥିଲେ, ଯେଉଁ ରାଜକୋଷରୁ ଅର୍ଥ ନେଇ ମହିଳାମାନଙ୍କୁ ବୋହିକି ଆଣିକି ସଭାସ୍ଥଳରେ ଭିଡ଼ କରୁଥିଲେ, ତାଙ୍କ ଦ୍ୱାରା ସବୁ କାର୍ଯ୍ୟକ୍ରମକୁ ସଫଳ କରାଉଥିଲେ, ଆଜି ବି ସେ ସରକାର ସେଇ କପି ପେଷ୍ଟ କି କରେଇଲେ। ସେଇ କଥାର ପୁନରାବୃତ୍ତି ହେଲା, ନୂତନତ୍ୱ କାହିଁ? ସେ ବାବଦରେ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ଲୋକଙ୍କୁ ବୋହି ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବାର କିଛି ଆବଶ୍ୟକତା ନଥିଲା। ଯାହା ହଉ, ସେମାନେ ଯେତେବେଳେ କରିଛନ୍ତି, ସରକାରରେ ଅଛନ୍ତି, ଆମେ ତ ତାକୁ ସୁଚାରୁ ରୂପେ ଯେତେବେଳେ ସେମାନେ କରୁଛନ୍ତି, ଆମେ ତ ଗ୍ରହଣ କରିବୁ ଯେ ଆମ ଲୋକମାନେ ପାଉଛନ୍ତି, ଆମର ଅଞ୍ଚଳର ଲୋକମାନେ ପାଇବା ଦରକାର ଅଛି। କିନ୍ତୁ ସେ ଅର୍ଥ ଯେପରି ବାଟବଣା ନ ହେଉ, ସେଥିପ୍ରତି ସରକାର ଯତ୍ନବାନ ହେବା ଆବଶ୍ୟକତା ରହିଛି।